ଇମେଜ ଫଟୋ ଦେଖିଥିଲି ଫେସବୁକରେ, କେତେ ଜଣ ଜିମ୍ କୁ ଯାଉଛନ୍ତି ଫିଟନେସ ପାଇଁ, ଆଉ ସେ ଜିମ୍ ଟା ଉପର ମହଲାରେ ଅଛି, ଆଉ ଉପର ମହଲାକୁ ଯିବା ପାଇଁ ସାଇଡ୍ରେ ସିଡ଼ି ଦେଇଛନ୍ତି, ଆଉ ଅନ୍ୟ ସାଇଡ୍ରେ ଏସ୍କାଲେଟର ଦେଇଛନ୍ତି। ଏସ୍କାଲେଟର ଜାଣିଛନ୍ତି ତୁ, ଆପେ ଆପେ ପଳାଉଥିବ ଉପରକୁ ସିଡ଼ି। ଆଉ ଯେତେ ଭିଡ଼ ଥିଲେ ସମସ୍ତେ ଏସ୍କାଲେଟର ଦେଇକି ହିଁ ଯାଉଛନ୍ତି, ସିଡ଼ି କେହି ବି ଚଢ଼ୁନାହାନ୍ତି। ଆରେ ଫିଟନେସ୍ ସେଠି ଭିତରେ କ'ଣ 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 ମଜାରେ ଗୋଟେ ଫଟୋ ଦେଇକି ତୁମକୁ ଗଦି ଦେଇକି ଶୁଆଇ ଦେଇକି ସିନେମା ଦେଖାଇବି ଭିତରେ ଜିମ୍ରେ, ତ ସେଠି ବି ପୁରା ପରିଶ୍ରମ ଝାଡ଼ ନହେଲେ ହେବାର ଅଛି ନିଜ ବଡିକୁ ଫିଟ୍ କରିବା ପାଇଁ। ତ ୱାଇ ଡୋଣ୍ଟ ୟୁ ଷ୍ଟାର୍ଟ ଫ୍ରମ୍ ହିୟର୍, ଏଠାରୁ କାହିଁକି ତୁମେ ଆରମ୍ଭ କରିବନି କଷ୍ଟକୁ ଚୂର୍ଣ୍ଣ କରିବାକୁ ନିଜକୁ? ସିଡ଼ି କେ ବି ଚଢ଼ୁନାହାନ୍ତି, ଯେଉଁଠି ସୁବିଧା ମିଳିଲା ସେଠି ସମସ୍ତେ ସୁବିଧାଜନକ ପଥ ବାଛିଲେ ବୋଲି ଅର୍ଥ। ବଟ୍ ଷ୍ଟିଲ୍ ଦେର୍ ମାଇଣ୍ଡ ସେଟ୍ କ'ଣ, ଆମକୁ ନା ଆମେ ପତଳା ହେଇଯିବା, ଆମ ପେଟ କମିଯିବାର ଅଛି, ଆମକୁ ବଡି ହେଇଯିବ, ପରିଶ୍ରମ କରିବେ ନାହିଁ। ପୁଣି ଦେଖୁ ଦେଖୁ ମୋତେ ଆଜିର ଖ୍ରୀଷ୍ଟିଆନ ମାନଙ୍କ ପରି ଦେଖାଗଲା, ଖ୍ରୀଷ୍ଟିଆନ ମାନେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁଛନ୍ତି କିନ୍ତୁ ମନ ପରିବର୍ତ୍ତନ କରିବେ ନାହିଁ, ପୁଣି ଅନୁତାପ କରିବେ ନାହିଁ, ପୁଣି ପାପ ଛାଡ଼ିବେ ନାହିଁ, ପୁଣି ପ୍ରାର୍ଥନା କରିବେନି, ନିଜେ ଆଙ୍କୁ ତାକୁ ଲେଖାଇକି ପଠାଇଦେବେ, ଏଇଟା ଗୋଟେ ବିଜନେସ୍ ହେଇଗଲା। ଏମାନେ ସେମାନେ ଆପଣଙ୍କ ପାଇଁ କ'ଣ ପ୍ରାର୍ଥନା, ଆପଣମାନେ କାହିଁକି ପ୍ରାର୍ଥନା କରିବେ ନାହିଁ? ବକ୍ତାମାନେ ଆପଣଙ୍କୁ ସ୍ୱର୍ଗକୁ ନେବେ ନାହିଁ ବୋଲି ଦେଶ କହୁଛି। ଆଙ୍କଠୁ ଆମେ ପ୍ରାର୍ଥନା କରିଲେ ତେଣୁକରି ଆଉ ସେ ବୁଝିବେ, ଆଉ ଆମେ ପଇସା ପଠାଉଛେ ସେ ବୁଝିବେ, ବିଲକୁଲ ହେବନି। ଜଣଙ୍କର ପ୍ରାର୍ଥନାରେ ଆପଣଙ୍କୁ ସୁସ୍ଥତା ମିଳିଯାଇପାରେ, ଜଣଙ୍କର ପ୍ରାର୍ଥନାରେ ଆପଣଙ୍କୁ ଚାକିରି ମିଳିଯାଇପାରେ, ଋଣ ସୁଝିଯାଇପାରେ, ଜଣଙ୍କର ପ୍ରାର୍ଥନାରେ ଆପଣଙ୍କୁ କିଛି ସୁବିଧା ମିଳିଯାଇପାରେ, କିନ୍ତୁ ଅନ୍ୟ ଜଣଙ୍କ ପ୍ରାର୍ଥନାରେ ଆପଣଙ୍କୁ ସ୍ୱର୍ଗ ମିଳିବନି। ସ୍ୱର୍ଗ ପାଇଁ ଆପଣମାନେ ନିଜେ ପ୍ରାର୍ଥନା କରିବାର ଅଛି, ନିଜେ ପୃଥକ ହେବାର ଅଛି ବ୍ରଦର ସିଷ୍ଟର, ନିଜେ ଡିସିସନ୍ ଗୋଟେ ନେବାର ଅଛି, ନିଜେ ଗୋଟେ କମିଟମେଣ୍ଟ ଗୋଟେ ନିଷ୍ପତ୍ତି ନେବାର ଅଛି, ନିର୍ଣ୍ଣୟ ନେବାର ଅଛି। ପ୍ରେୟର ଟାୱାର୍ସ ଆପଣଙ୍କୁ ରକ୍ଷା କରିପାରିବେନି, ବକ୍ତାମାନେ ସ୍ପିକର୍ସ ଆପଣଙ୍କୁ ରକ୍ଷା କରିପାରିବେନି, ମିଟିଂସ ଆପଣମାନଙ୍କୁ ରକ୍ଷା କରିପାରିବେନି, ଚର୍ଚ୍ଚେସ୍ ଆପଣଙ୍କୁ ରକ୍ଷା କରିପାରିବେନି। ୟୁ ହାଭ୍ ଟୁ କନେକ୍ଟ ୟୋର୍ ସେଲ୍ଫ ୱିଥ୍ ଗଡ୍, ପରମେଶ୍ୱରଙ୍କୁ ନିଜେ ଆପଣମାନେ କନେକ୍ଟ ହୁଅନ୍ତୁ। କୋଉ ହୋଟେଲ ଗଲେ ସେଲ୍ଫ ସର୍ଭିସ ବୋଲି ଲେଖାଥିବ, ମାନେ ତୁମେ ବସିଥିଲେ ଆଉ ଜଣେ ଆସିକି ତୁମେ ବାଡ଼ି ଦେବନି, ତୁମେ ନିଜେ ଯାଇକି ସେଠି ପ୍ଲେଟ୍ ଫ୍ଲେଟ୍ ଧର, ନିଜେ ଖାଅ, ସେଲ୍ଫ ସର୍ଭିସ। ଗୋଟେ ଗୋଟେ ବଡ଼ ଲୋକମାନଙ୍କର ଘରକୁ ଖାଇବାକୁ ଗଲେ ଡାଇନିଂ ଟେବୁଲ୍ରେ ବଡ଼ ଲୋକମାନେ ବାଡ଼ି ବାଡ଼ନ୍ତି ନାହିଁ, ଡିଗ୍ନିଫାଇଡ୍ ପିପଲ୍ ନା, ତ ସେମାନେ କ'ଣ ୟୁଜ୍ କରନ୍ତି ୱାର୍ଡ଼ଟା, ପ୍ଲିଜ୍ ହେଲ୍ପ ୟୋର୍ ସେଲ୍ଫ, ମାନେ ଖୁଦ୍ ପ୍ଲେଟ୍ ଧର, ବାଡ଼ିକି ଖାଅ, ଆମେ ବାଡ଼ି ଦେବୁ କି, ପ୍ଲିଜ୍ ହେଲ୍ପ ୟୋର୍ ସେଲ୍ଫ, କମନ୍। ୟେସ୍, ଖ୍ରୀଷ୍ଟିଆନ୍ ଲାଇଫ୍, ହେଲ୍ପ ୟୋର୍ ସେଲ୍ଫ।